ସ୍ୱାଧୀନତା ଦିବସ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଜୟ ଯବାନ ଜୟ କିଷାନ ଓ ଜୟ ବିଜ୍ଞାନ ଲେଖି ବାଲୁକା କଳାକୃତି ନିର୍ମାଣ କରିଛନ୍ତି। ଦେଶରେ ଶାନ୍ତି ଓ ମୈତ୍ରୀ ଭାବ ସୃଷ୍ଟି କରିବା ପାଇଁ ଶପଥ ନେବା ପାଇଁ ବାଲୁକା କଳା ମାଧ୍ୟମରେ ସେ ବାର୍ତ୍ତା ଦେଇଛନ୍ତି। ସେହିପରି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ବକ୍ସି ଜଗବନ୍ଧୁଙ୍କର ଏକ ଭାସ୍କର୍ଯ୍ୟ କଳା ତିଆରି କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଇଣ୍ଡିପେଣ୍ଡେନ୍ସ ଡେ ଉପରେ ଆମେ ଆମର ସାଇନ୍ସ କଲ୍ଚର ଥ୍ରୁରେ ସମସ୍ତଙ୍କୁ ୱିଶ୍ କରୁଛୁ ଏବଂ ତା ସହିତ ଆମର ମେସେଜ୍ ଅଛି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଏଇ ତିନୋଟି ମେସେଜ୍ ନେଇକରି ଆମର ସାଇନ୍ସ କଲ୍ଚର କ୍ରିଏଟ୍ କରାଯାଇଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଭାସ୍କର୍ଯ୍ୟ କଳାଟି ନିର୍ମାଣ କରାଯାଇଅଛି। ସିପାହୀ ବିଦ୍ରୋହ 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ସୃଷ୍ଟି ହୋଇଥିଲା, ତେଣୁ ପାଇକ ବିଦ୍ରୋହକୁ ଇତିହାସରେ ସ୍ଥାନ ଦେବା ପାଇଁ ଆମର ଆଜିର ଏଇ 71ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ମୋର ନିବେଦନ।